ଦେଖନ୍ତୁ କଂଗ୍ରେସ ବର୍ତ୍ତମାନ ଓଡ଼ିଶା କଂଗ୍ରେସ ତାର ନିଜ ଘର ସମ୍ଭାଳିବାରେ ଅସମର୍ଥ ହେଇଛି। ଆପଣ ଦେଖିବେ ପ୍ରତ୍ୟେକ ଦିନ ତାଙ୍କ ଘର ଭିତରେ ଝଗଡ଼ା ଚାଲିଛି। ଯିଏ ନିଜ ଘରର ଝଗଡ଼ା ତୁଟେଇ ପାରୁନି ସିଏ ଅନ୍ୟ ଦଳକୁ ଏକାଠି କ'ଣ କରିବ? ଆଗେ ତାଙ୍କ ନିଜ ଦଳ ଲୋକଙ୍କୁ ଏକାଠି କରନ୍ତୁ। ତାଙ୍କର କାହାକୁ କାହାକୁ ସସ୍ପେଣ୍ଡ କରି ପକାଇଛନ୍ତି, କାହାକୁ ବାହାର କରି ପକାଇଛନ୍ତି, କାହା ବିରୁଦ୍ଧରେ ବୟାନ ଦେଉଛନ୍ତି, ଆଗେ ସେମାନେ ତାକୁ ସଜାଡ଼ିକି ଦେଖାନ୍ତୁ। ଯେଉଁମାନେ ନିଜ ଘର ସଜାଡ଼ି ପାରୁନାହାନ୍ତି ସିଏ ଅନ୍ୟମାନଙ୍କୁ ନେଇକି କ'ଣ ଏକାଠି କରିବେ? ତେଣୁ ନିଜ ଗୋଡ଼ ତଳେ ତାଙ୍କର ମାଟି ନାହିଁ, ତେଣୁ ଗୋଡ଼ ତଳୁ ମାଟି ଧୀରେ ଧୀରେ ଖସିଗଲାଣି। ତେଣୁ କଂଗ୍ରେସ ଦଳ ନିଜର ଅସ୍ତିତ୍ୱ ବଞ୍ଚାଇ ରଖିବା ପାଇଁ ଇଏ ଗୋଟେ ପ୍ରୟାସ କରୁଛି, ଯାହା ନାଟକ, ୟାର କୌଣସି ଫଳ ଆଗାମୀ ଦିନରେ ମିଳିବାର ନାହିଁ, କୌଣସି ପ୍ରକାରର ଇମ୍ପାକ୍ଟ ନାହିଁ। ଏମାନେ କେଉଁମାନେ ଏକାଠି ହେଇଛନ୍ତି? ଯେଉଁମାନେ ଗୋଟେ ସମୟରେ ଭାରତବର୍ଷକୁ ବିଭିନ୍ନ ପ୍ରକାରର ଲୁଟ୍ କରିଛନ୍ତି, ଆଜି ସେଇ ଲୁଟ୍ କରିଥିବା ଲୋକମାନଙ୍କର ନେତୃତ୍ୱ ନେଉଛି, ସବୁଠୁ ଯିଏ ବଡ଼ ଲୁଟେରା ସିଏ ନେତୃତ୍ୱ ନେଉଛି। ଯଦି ସେମାନେ ଚାହିଁଥାନ୍ତେ ଦୀର୍ଘ 50 ବର୍ଷ ଭାରତବର୍ଷକୁ ସେମାନେ ଶାସନ କଲେ ଭାରତର ଗରିବୀ ହଟିଯାଇଥାନ୍ତା, ଆଜି ପ୍ରଧାନମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେବାକୁ ପଡ଼ୁନଥାନ୍ତା, ଆଜି ଅନ୍ନ ଯୋଜନା କରିବାକୁ ପଡ଼ିନଥାନ୍ତା, ଆଜି ସ୍ୱଚ୍ଛ ଭାରତରେ ପାଇଖାନା ଯୋଗାଇ ଦେବାର ବ୍ୟବସ୍ଥା ପଡ଼ିନଥାନ୍ତା, ମନରେଗାକୁ ବଢ଼େଇବାର ବ୍ୟବସ୍ଥା ପଡ଼ିନଥାନ୍ତା। ଆଜି ଏସବୁ କଥା କରାଯାଉଛି ଯେହେତୁ 50 ବର୍ଷ ଶାସନ ଭିତରେ କଂଗ୍ରେସର ନେତାମାନେ ନିଜର ପକେଟକୁ ବଡ଼ କରିଛନ୍ତି, ଗରିବଙ୍କୁ ଶୋଷଣ କରିଛନ୍ତି। ତେଣୁ ସେଇ ଲୁଟେରାମାନେ ଆଜି ପୁଣି ଏକଜୁଟ୍ ହେଉଛନ୍ତି ଯେ ଆସ ପୁଣି ଆଉ ଥରେ ଏକାଠି ହେବା, ଭାରତକୁ ଲୁଟ୍ କରିବା। କିନ୍ତୁ ଏହା ବିଲକୁଲ କାର୍ଯ୍ୟକାରୀ ହେବ ନାହିଁ, ଭାରତର ଲୋକ ଜାଣିସାରିଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକମାନଙ୍କ ପାଇଁ ବରଦାନ ସାଜିକରି ଆସିଛନ୍ତି, ଗରିବ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ମିଶାଉଛନ୍ତି। ତେଣୁ ଭାରତବର୍ଷର ଜନସାଧାରଣ ପୁଣି ଆଉ ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବେ।